ବିଜେପି ଜାରି କଲା ମାନିଫେଷ୍ଟୋ। ଜାମ୍ମୁ କାଶ୍ମୀରକୁ ଆଉ ଫେରିବନି ଧାରା 370 ଏବଂ 35 ଏ। ମହିଳାଙ୍କୁ 18,000 ଟଙ୍କା ସହ ମିଳିବ 5,00,000 ଚାକିରି। ଆଗକୁ ଆସୁଛି ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ, ଏଥିପାଇଁ ସମସ୍ତ ରାଜନୈତିକ ଦଳ ବର୍ତ୍ତମାନ ସଂଗଠନକୁ ସୁଦୃଢ଼ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ସମସ୍ତ ରାଜନୈତିକ ଦଳ ବର୍ତ୍ତମାନ ନିଜ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ପ୍ରସାର କରିବା ଆରମ୍ଭ କରିଦେଇଛନ୍ତି। ଏହି ସମୟରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଜାମ୍ମୁ କାଶ୍ମୀର ନିର୍ବାଚନ ପାଇଁ ମାନିଫେଷ୍ଟୋ ପ୍ରକାଶ କରାଯାଇଛି। ଶୁକ୍ରବାର ଦିନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି ଯେ ଧାରା 370 ଏବଂ 35 ଏ ଜାମ୍ମୁ କାଶ୍ମୀରକୁ ଆଉ ଫେରିବ ନାହିଁ। କେନ୍ଦ୍ର ଗୃହମନ୍ତ୍ରୀ ଏକଥା ମଧ୍ୟ କହିଛନ୍ତି ଯେ ଧାରା 370 କାରଣରୁ ଜାମ୍ମୁ କାଶ୍ମୀରରେ ଲୋକମାନେ ସଂରକ୍ଷଣର ଲାଭ ପାଉନଥିଲେ, କିନ୍ତୁ ବର୍ତ୍ତମାନ ଲୋକମାନେ ସଂରକ୍ଷଣର ଲାଭ ପାଇଛନ୍ତି। ଭବିଷ୍ୟତରେ ମଧ୍ୟ ଏହି ସୁବିଧା ଜାରି ରହିବ। ବିବାହିତ ମହିଳାଙ୍କୁ ବାର୍ଷିକ ମୋଟ 18,000 ଟଙ୍କା ଏବଂ 5,00,000 ଚାକିରି ଦେବାକୁ ବିଜେପିର ମାନିଫେଷ୍ଟୋରେ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦିଆଯାଇଛି। ପାର୍ଟି JKPSC UPSC ଆଶାକର୍ମୀଙ୍କୁ ମାଗଣା ଭ୍ରମଣ ଭତ୍ତା ଏବଂ କୋଚିଂ ସହାୟତା ପ୍ରଦାନ କରିବ ବୋଲି କହିଛି। ଜାମ୍ମୁ କାଶ୍ମୀରରେ ପର୍ଯ୍ୟଟନ ଏବଂ ଶିଳ୍ପ ବିକାଶ ପାଇଁ ବିଜେପି ଧ୍ୟାନ ଦେବ ବୋଲି ପ୍ରତିଶ୍ରୁତି ଦେଇଛି। ଉଜ୍ଜଳା ଯୋଜନାରେ 1 ବର୍ଷ ମଧ୍ୟରେ 2 ମାଗଣା ଗ୍ୟାସ୍ ସିଲିଣ୍ଡର ପ୍ରଦାନ କରାଯିବ। ଆୟୁଷ୍ମାନ ଭାରତ ଯୋଜନାରେ ବର୍ତ୍ତମାନ ଜାମ୍ମୁ କାଶ୍ମୀରବାସୀଙ୍କୁ 2,00,000 ଟଙ୍କା ଅତିରିକ୍ତ କଭରେଜ୍ ପ୍ରଦାନ କରାଯିବ। ରିପୋର୍ଟ ରାଇଜିଂ ଓଡ଼ିଶା।